नमस्कार ओ न्यूज को स्वागत करछु मु निरंजन। आज आम पहुँचु सीधासल कटक जिला कंटापड़ा ब्लॉक अंतर्गत ग्राम बड़मूल आप देखुए सीधासल गादी गोसाई सामने आम पहुँचु और आज से पंचानन कानन बड़ भाई त्रिलोचन कानन जे पूर्वतन अर्थमंत्री थे पंचानन कानन बड़ भाई थे संसद थे आज 23तम जन्मदिन अवसर में आम सीधासल पहुँचु बड़मली ग्राम से एवं देखुए बहुत बर्षा लगी रही सहित किसी लोक मैंने खाऊँ चित्र देखा सहित किसी प्रतिक्रिया सीधासल आज 23तम जन्मदिन अवसर में सी बार्ता देवे और किभली पालन कर किसी लोक भगवान आहुरी अधिकरु अधिक दियंतु बयस दियंतु सामर्थ्य दियंतु से जो कार्य करंती हाथ दउछंती से कार्य करिवार ताकत दियंतु कारण से तांको जीवन रे मध्य प्रचार धर्मी केबे हेले नाही निजकु प्रचार करिकि प्रसारित करिवार व्यक्ति नुहंती सेति पई गां हेछि आमे निष्पत्ति हेछि जे गांर गोटाय दिन समस्ते बसिबे एवं सेथिरे ठाकुर घरे बसिकि समस्ते करिबे एकाठी हेबे ଏଥିପାଇଁ କି ଏଠି କାର୍ଯ୍ୟଟା ହେଇଛି ଏବଂ ଏଥିରେ ଉତ୍ସବର କୌଣସି ବ୍ୟବସ୍ଥା ନାହିଁ ଏଥିରେ ହେଉଛି ଯେମିତି ଗାଁର ଯେମିତି ପରିବାର ଯେମିତି ଜନ୍ମଦିନ ପାଳନ କରେ ସେମିତି ଗାଁଟା ସେ ଜନ୍ମଦିନ ପାଳନ କରେ। ସାର୍ ଆଜି ଆପଣଙ୍କ 81ତମ ଜନ୍ମ ଜୟନ୍ତୀ ପାଳନ କଲେ କେମିତି କ'ଣ ପାଳନ କଲେ ତ ଯେଉଁ ବର୍ଷା ଠିକ୍ ସମୟରେ ବର୍ଷା ଆରମ୍ଭ ହେଇଗଲା କ'ଣ କହିବେ ଆପଣ ଭଲ ହେଲା ବର୍ଷା ହେଲା ବର୍ଷା ହେଲେ ଲୋକମାନଙ୍କର ଉପକାର ହେବ ତେଣୁ ଏ ଜନ୍ମଦିନରେ ଯଦି ବର୍ଷା ହେଲା ଭଲ ହେଲା। ଆପଣ କେମିତି ଫିଲ୍ କରୁଛନ୍ତି ଆଜି ଆପଣଙ୍କ ଜନ୍ମଦିନରେ ଯେଉଁ ଆୟୋଜନ ହେଇଥିଲା ତାପରେ ମନ୍ଦିରରେ ବି ପୂଜା କରିଛନ୍ତି ଆପଣଙ୍କ ମନ୍ଦିରରେ ସକାଳେ ପ୍ରାର୍ଥନା କରିବା ସକାଶେ ମୁଁ ଜନ୍ମଦିନ ଦିନ ଯାଏ ପ୍ରତି ଜନ୍ମଦିନ ମୁଁ ଯାଏ ଆଗରୁ ଶ୍ରୀ ସତ୍ୟସାଇ ବାବାଙ୍କର ଏସବୁ ଯାଉଥିଲି ପୁଟପର୍ତ୍ତି ପ୍ରଶାନ୍ତି ନିଲୟମକୁ ଯାଉଥିଲି ଦୁଇ ବର୍ଷ ହେଲା ଏ କରୋନା ସହ ବନ୍ଦ ଥିବା ଫଳରେ ଆମେ ଆମର ଗାଦିଭୂଷିଙ୍କ ପାଖରେ ଆମ ଗୋପୀନାଥଙ୍କ ପାଖରେ ଏଇଠି ପାଳନ କରୁଛୁ ଦୁଇ ବର୍ଷ ହେଲା ଗଲା ବର୍ଷ ପାଳନ କରିଥିଲେ ଏ ବର୍ଷ ପାଳନ କରିଥିଲେ। ଆପଣଙ୍କର ମାନେ ଗାଁର ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆଗାମୀ ଦିନ ପାଇଁ କ'ଣ ବାର୍ତ୍ତା ସବୁ ରହିବ? ସମସ୍ତେ ସୁଖରେ ରୁହନ୍ତୁ ସମସ୍ତେ ସନ୍ତୋଷରେ ରୁହନ୍ତୁ ସମସ୍ତଙ୍କ ମନ ଭିତରେ କ୍ରୋଧ କାହା ପ୍ରତି ଅସୂୟା ଇଏ ନ ଆସୁ ସମାଜରେ ସମସ୍ତେ ସମସ୍ତଙ୍କ ସହିତ ଭାଇଚାରା ଭାବରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ ଏହା ହେଉଛି ମୋର ବାର୍ତ୍ତା।